ହ୍ୟାଲୋ ଏଭ୍ରିୱାନ୍, କମର୍ସ ପିଲାଙ୍କ ପାଇଁ ଗୋଟେ ଖୁସିର ଖବର। ସେମାନେ ମଧ୍ୟ ନିଜର ଓରିଜିନାଲ ରେଜଲ୍ଟ ପୂର୍ବରୁ କେତେ ମାର୍କ ରହିବ କାଲକୁଲେଟ୍ କରିପାରିବେ। ଓକେ, ୱେବସାଇଟ୍ର ଲିଙ୍କ ଦେଇଦେଇଛି ଡେସ୍କ୍ରିପସନ୍ରେ। ୱେବସାଇଟ୍ ଆସିଲା ପରେ ପ୍ରଥମେ ନିଜର ପୁରା ନାଁ ଲେଖିବାକୁ ପଡ଼ିବ। ଓକେ, ମୁଁ ଗୋଟେ ଟ୍ରାଏ କରିଦେଉଛି। ଓକେ, ପୁରା ନାଁ ଲେଖିଲ, ତାପରେ ସବୁ 10th ର କଣ କଣ ମାର୍କ ରହିଛି ଲେଖି ଚାଲିବ। କି ରାଜ ଏଲ୍ରେ 85, ଇଂଲିଶରେ 78, ଥାର୍ଡ ଲାଙ୍ଗୁଏଜ ଏଠି ଚୁଜ୍ କରିବ। ସାଂସ୍କ୍ରିଟ ମୁଁ ଚୁଜ୍ କରିଦେଇଛି, ତୁମେ ତୁମ ନିଜ ହିସାବରେ ଚୁଜ୍ କରିବ। ଓକେ, ତାପରେ ମ୍ୟାଥମେଟିକ୍ସରେ କେତେ ଥିଲା, ଜେନେରାଲ ସାଇନ୍ସରେ କେତେ ଅଛି, ସୋସିଆଲ ସାଇନ୍ସରେ କେତେ ଅଛି, ତାପରେ ତମେ 12th ସାବଜେକ୍ଟ ଚୁଜ୍ କରିବା ପରେ ଏଠି ଷ୍ଟ୍ରିମ୍ ଅଛି, ଏଥିରେ ତମେ କମର୍ସ ଚୁଜ୍ କରିବ। କମର୍ସ ଚୁଜ୍ କଲା ପରେ ସବଜେକ୍ଟ 1 ଏମ୍ଆଇଏଲ ଓଡ଼ିଆ ହିନ୍ଦୀ ସାଂସ୍କ୍ରିଟ ଭିତରେ କ'ଣ ଅଛି ଚୁଜ୍ କରିବ। ଓକେ, ତାପରେ ସବଜେକ୍ଟ 2 ଇଂଲିଶ ତ ସମସ୍ତଙ୍କର ଥାଏ। ସବଜେକ୍ଟ 3 ଏକାଉଣ୍ଟାନ୍ସି, ବିଜନେସ୍ ଷ୍ଟଡିଜ୍, ମ୍ୟାନେଜମେଣ୍ଟ, କୋଷ୍ଟ ଆକାଉଣ୍ଟିଂ, ଫଣ୍ଡାମେଣ୍ଟାଲ ମ୍ୟାନେଜମେଣ୍ଟ, ଯାହା ଅଛି ତମ ସବଜେକ୍ଟ ଚୁଜ୍ କରିକି ଚାଲିବ। ଓକେ, ତାହେଲେ ମୁଁ ଏକାଉଣ୍ଟାନ୍ସି ଚୁଜ୍ କରୁଛି, ତାପରେ ବିଜନେସ୍ ଷ୍ଟଡିଜ୍ ଆଣ୍ଡ ମ୍ୟାନେଜମେଣ୍ଟ, ତାପରେ କୋଷ୍ଟ ଆକାଉଣ୍ଟିଂ, ତାପରେ ଲାଷ୍ଟ ଚୁଜ୍ କରୁଛି ଆଇଟି। ଓକେ, ତମର ଯାହା ଯାହା ଅଛି ସବଜେକ୍ଟ ଚୁଜ୍ କରିଦେବ, ତାପରେ ଚେକ୍ ମାର୍କରେ କ୍ଲିକ୍ କରିବ। ଓକେ, ଚେକ୍ ମାର୍କ କ୍ଲିକ୍ ହେଲା ପରେ ତୁମ ରେଜଲ୍ଟ ଆସିଗଲା। ଓକେ, ଏମାନେ ଗୋଟେ 85 ପ୍ରାକ୍ଟିକାଲ ମାର୍କ ଗୁଡ଼ାକ, ପ୍ରାକ୍ଟିକାଲ ମାର୍କ ଯୋଉ ଦିଆ ହେଇଛି ଏଇଟା କଲେଜରେ ତୁମକୁ ମିଳିବ। ହଁ, ତ ଏଇଟା କେବଳ ଆନୁମାନିକ ଭାବରେ ପକେଇ ଦିଆହେଇଛି। ଓକେ, ତୁମ ଓରିଜିନାଲ ମାର୍କ ୟାଠୁ 4ରୁ 10 ମାର୍କ ଖଣ୍ଡେ ଅଧିକା ଆସିପାରେ କିମ୍ବା କମ୍ ମଧ୍ୟ ଆସିପାରେ। ଏଥିରେ ତୁମର ଗୋଟେ ଆଇଡିଆ ଆସିଯିବ ଯେ ୟାପରେ ତୁମେ ପୁଣି ଥରେ ଏକ୍ଜାମ୍ ଦବ ନା କଣ କରିବ ନା କୋଉ ଏଣ୍ଟ୍ରାନ୍ସ ଦବ, ଏସବୁ ଗୋଟେ ଆଇଡିଆ ଆସିଯିବ ମାର୍କ ବିଷୟରେ। ଓକେ, ତାପରେ ଏଠି ୟୁଟ୍ୟୁବ ଚ୍ୟାନେଲ ଲିଙ୍କ ଅଛି, ଯାଇକି ମଧ୍ୟ ସବସ୍କ୍ରାଇବ ମଧ୍ୟ କରିଦେବ। ଓକେ, ଥ୍ୟାଙ୍କ ୟୁ। ସମସ୍ତେ ନିଜ ନିଜ ମାର୍କ ଚେକ୍ କର, ଆଉ ସମସ୍ତଙ୍କୁ ସେୟାର ମଧ୍ୟ କର, ସାଙ୍ଗସାଥି ଯାହା ସମସ୍ତଙ୍କୁ ସେୟାର କର।